ହାଇ ଏଭ୍ରିୱାନ୍, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୋର 4 ମନ୍ଥର ଜବ୍ ଏକ୍ସପିରିଏନ୍ସ କହିବି। ମୋତେ ଏବେ 4 ମାସ ହେଇଗଲାଣି ଏସିଟିଓ ହିସାବରେ। ଏଇଟା ଗୋଟେ ଟିପିକାଲ ଜବ୍ ପ୍ରୋଫାଇଲର ଭିଡ଼ିଓ ନୁହଁ, କାରଣ ସେମିତି ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ବହୁତ ସାରା ପାଇଯିବେ। ଏଇଥିରେ ମୁଁ ମୋର ରିଅଲ ଲାଇଫ୍ ଏକ୍ସପିରିଏନ୍ସ କହିବି ଯେ ଏଇ 4 ମାସରେ ମୋତେ ମୋ ଜବ୍ କେମିତି ଲାଗିଛି। ତ ମୁଁ ପ୍ରଥମେ କିଛି କଥା କହି ରଖୁଛି। ମୁଁ ସବୁଦିନ 10ରୁ 10:30 ଭିତରେ ଯାଇକି ଅଫିସରେ ପହଞ୍ଚେ ଆଉ 5:30ରେ ହିଁ ମୁଁ ଅଫିସରୁ ବାହାରି ଯାଏ। ଗୋଟିଏ ଦିନକୁ ଛାଡ଼ିଦେଲେ ଆଉ କେବେ ବି ମୋତେ ଓଭର ଟାଇମ୍ କରିବାକୁ ପଡ଼ିନି କି ଅଧିକ ସମୟ ରହିବାକୁ ପଡ଼ିନି ଅଫିସରେ। ଦେନ୍ ଇଭିନିଂ 5:30ରୁ ଷ୍ଟାର୍ଟ କରିକି ନେକ୍ସଟ ଡେ 10:30 ପର୍ଯ୍ୟନ୍ତ କେବେ ବି ସେମିତି ଅଫିସରୁ କାମ ପାଇଁ କଲ୍ ଆସିବାର ସେମିତି ମୁଁ କେବେ ଦେଖିନି। ତ ନର୍ମାଲ କଥା ହେଲା ଯେ ଆପଣମାନେ ଅଫିସ ଟାଇମ୍କୁ ଛାଡ଼ିଦେଲେ ଅଦର ଟାଇମ୍ ନିଜକୁ ଦେଇପାରିବେ, ନିଜ ଫ୍ୟାମିଲିକୁ ଦେଇପାରିବେ। ଦେନ୍ ଯଦି କାମ କଥା କହିବି, ନର୍ମାଲି କମ୍ପ୍ୟୁଟରରେ ହିଁ କାମ କରିବାକୁ ପଡେ। ଯୋଉମାନେ ୱାର୍ଡ, ଏକ୍ସେଲ ବଗେରା ୟୁଜ୍ ଜାଣିଛନ୍ତି ଟିକେ ଟିକେ, ସେମାନେ ବି ବହୁତ ବଢିଆ ସେ କାମ କରିପାରିବେ। ଫିଲ୍ଡ ଭିଜିଟ୍ ବି ଏତେଟା ଡିଫିକଲ୍ଟ ନୁହଁ। ଆପଣଙ୍କୁ ବାସ୍ କିଛିଟା ଡକ୍ୟୁମେଣ୍ଟସ୍ ଭେରିଫାଏ କରିକି ରିପୋର୍ଟ କରିବାର ଥାଏ। ତ ମୁଁ ଯଦି ଓଭରଅଲ୍ କହିବି, ତାହେଲେ ଝିଅମାନଙ୍କ ପାଇଁ ବି ଏ ଜବ୍ଟା ବହୁତ ଭଲ ହବ। ବହୁତ ହି ବାଲାନ୍ସ ଲାଇଫ୍ ଆପଣ ଏଥିରେ ମେଣ୍ଟେନ୍ କରିପାରିବେ। ସେତେଟା କେଅସ୍ ନାହିଁ, ସେତେଟା ହେକ୍ଟିକ୍ ନାହିଁ। ତ ମୋର ଯଦି ମୁଁ ଆପଣମାନଙ୍କୁ ଭ୍ୟୁ ଦେବି ଏଇ ଜବ୍ ଉପରେ, ତ ମୁଁ ସାଟିସ୍ଫାଏଡ୍ ଅଛି, ମୁଁ ହ୍ୟାପି ଅଛି। ଆଣ୍ଡ ବେଶୀ ଆପଣମାନଙ୍କୁ ଓଭର ଟାଇମ୍ ନାହିଁ, କିଚ୍ କିଚ୍ ନାହିଁ। ଆଣ୍ଡ ଗୋଟେ ଜିନିଷ, ଆପଣଙ୍କୁ କେବଳ ମାର୍ଚ୍ଚ ମନ୍ଥରେ ହିଁ, ଯୋଉଟା କି ଫାଇନାନ୍ସିଆଲ ଇୟର ଏଣ୍ଡ ହଉଛି, ସେଇ ମନ୍ଥରେ ଟିକେ ଛୁଟି ବଗେରା କ୍ୟାନସଲ ହେଇପାରେ କିମ୍ବା ଆପଣଙ୍କୁ ଓଭର ଟାଇମ୍ କରିବାକୁ ପଡିପାରେ। କିନ୍ତୁ ଅଲଗା ଦିନମାନଙ୍କରେ ଆପଣମାନେ ନର୍ମାଲ ୱାର୍କ କରିବେ, ଗୋଟେ ନର୍ମାଲ ଲାଇଫ ବଞ୍ଚିପାରିବେ। ତ ଏତିକି ଥିଲା ଆଜିର ଭିଡିଓ। ଦେଖା ହବା ନେକ୍ସଟ ଭିଡିଓରେ। ରହିଲି, ନମସ୍କାର।